ଭୂତକଠି ହୋଇ ପଡ଼ି ରହିଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଦିଦିଙ୍କ ଘର ବାରଣ୍ଡାରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଅଞ୍ଚଳର ଲୋକ ପ୍ରାଥମିକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଭୂତକୋଠି ପାଲଟିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ସରକାରୀ ଅଧିକାରୀଙ୍କ ଅପାରଗତା ଯୋଗୁଁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅଞ୍ଚଳବାସୀ। ଚାଳିଆ ଘରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଏ ଦୃଶ୍ୟ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଭାଲୁବସା ଗ୍ରାମ ପଞ୍ଚାୟତ ନାଗଭଣ ଗ୍ରାମର ଦୋଳାଢି ସାହିରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଷା ନେଦା, ସିନ୍ଦୁର ଗୌରୀ, ନୂଆଗାଁ, ନାଗଭଣ ଭଳି ଚାରୋଟି ଗ୍ରାମର ପାଖାପାଖି 1500ରୁ ଅଧିକ ପରିବାର ଚିକିତ୍ସା ସେବା ପାଉଥିଲେ। କିନ୍ତୁ ଦୀର୍ଘ 15 ବର୍ଷ ହେଲା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିବା ସହ ବନ୍ଦ ପଡ଼ିଛି, ଯାହାଫଳରେ ଗ୍ରାମର ଗରିବ ଅଧିବାସୀ ଚିକିତ୍ସା ସେବା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଲାକ ଭଙ୍ଗା ଅବସ୍ଥାରେ ଅଛି, 15 ବର୍ଷ ହେଇଗଲାଣି। ଏଠି ମାନେ କେହି ରୋହନ ନାହିଁ, କିଛି ନାହିଁ। ତାପରେ ଘର ଭାଙ୍ଗି ପଡି ଯାଉଛି, ଆର କି କରବା। ଆମେ ଯାଇ ସ୍ୱାସ୍ଥ୍ୟ ସେବା ପାଇପାରୁନୁ। ଆମ ସ୍ୱାସ୍ଥ୍ୟ କେନ୍ଦ୍ର ପୁରା ଭାଙ୍ଗିକି ପୁରା ଭଗ୍ନ ଅବସ୍ଥାରେ ଅଛି, ଆଉ ଭୂତ କୋଠରୀ ଭଳି ପୁରା ଇଏ ହେଇଯାଇଛି। ବର୍ତ୍ତମାନ ଆମେ ମାନେ ସେବା ପାଇପାରୁନୁ। କେତେବେଳେ ଦରକାର ହେଉଛି ତ ଆମେ ଦିଦିଙ୍କ ଘରକୁ ଯାଉଛୁ, କେତେବେଳେ ପାଉଛୁ ତ କେତେବେଳେ ତାଙ୍କୁ ବି ପାଉନୁ। ଆଉ ବେଶୀ କିଛି ଇଏ ହେଇଗଲେ ଆମେ ରାଇରଙ୍ଗପୁର ଯାଉଛୁ। ଯେଉଁ ଦିଦି ଅଛନ୍ତି ସେମାନେ ବି ଏଠି ଆସୁନାହାନ୍ତି। 4-5 ଜଣ ଦିଦି ସେମାନେ ଆସୁନାହାନ୍ତି, କିଛି ନା ଚିକିତ୍ସାଳୟ ବନ୍ଦ ଅଛି ଜାଣି ମାନେ ଏଠି ପୁରା 15-18 ବର୍ଷରୁ ଅଧିକ ହେଇଯାଇଛି। ଗରିବ ଲୋକ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ପାଇବେ ବୋଲି ସରକାର 3ଟି ଷ୍ଟାଫ ମଧ୍ୟ ନିଯୁକ୍ତି କରିଛନ୍ତି। ତଥାପି ଲୋକେ ସେବାରୁ ବଞ୍ଚିତ ହୋଇ 7 କିଲୋମିଟର ଦୂର ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ଅଧିକ ଖର୍ଚ୍ଚାନ୍ତରେ ପଡୁଛନ୍ତି। ଗ୍ରାମବାସୀଙ୍କ ଏହି ଅଭିଯୋଗ ନେଇ ଆମ୍ଭେ ବିଭାଗୀୟ ଅଧିକାରୀ ବ୍ଲକ ପ୍ରୋଗ୍ରାମିଂ ମ୍ୟାନେଜମେଣ୍ଟ ୟୁନିଟ୍ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଯାହା ପ୍ରତିକ୍ରିୟା ରଖିଥିଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବିଲ୍ଡିଂକୁ ଡ୍ୟାମେଜ୍ ଭାବରେ ଘୋଷଣା କରାଯାଇଛି। ଏହାକୁ ନେଇ ପୂର୍ବବର୍ତ୍ତୀ ବିଜେଡି ସରକାର ଥିବାବେଳେ ବାରମ୍ବାର ଅବଗତ କରାଇଛନ୍ତି, କିନ୍ତୁ ଉପରିସ୍ଥ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାର ପରିଣାମ ସ୍ୱରୂପ ଆଜି ଅଞ୍ଚଳବାସୀ ପ୍ରାଥମିକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଆମ ଦାବି ରହିବ ଯେ ଆଜ୍ଞା ଆମକୁ ଯେତେ ଶୀଘ୍ର ହେବ ସ୍ୱାସ୍ଥ୍ୟ କେନ୍ଦ୍ର ମିଳୁ, ନୂଆ ବିଲ୍ଡିଂଟେ ହଉ, ତାପରେ ଆମେ ସ୍ୱାସ୍ଥ୍ୟଟା ପାଇପାରିବା। ଯେଉଁ ଆମର ଛୋଟ ଛୋଟ ଇଏ ରହୁଛି, ଯେମିତିକି ବ୍ଲଡ୍ ପ୍ରେସର ଚେକ୍ କରିବା ପାଇଁ ଆମେ ଯାଉଛୁ ରାଇରଙ୍ଗପୁର, ସେଇ ଜିନିଷଟା ଯେମିତି ନ ହଉ ଆମକୁ ସ୍ୱାସ୍ଥ୍ୟଟା ମାନେ ଯୋଗାଇ ଦିଆଯାଉ। ଏଟା ହେଉଛି କି ଲୋକ ପ୍ରହତ୍ସନ, ଏଟା ଖାଲି ଲୋକ ଶୁଣା କଥା, ଲୋକ ପାଖରେ ପେପର ଆଣ୍ଡ ପ୍ଲାନରେ କାମ ହେଉଛି, ଅଧିକାରୀମାନଙ୍କର ଅବହେଳା। ଅଧିକାରୀମାନେ ଯଦି ସେମାନେ ଦେଖନ୍ତି ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ଗାଈ ଗୁହାର କିମ୍ବା ମଇଁଷି ଗୁହାର ଘୁଷୁରୀ ଗୁହାର ଭଳିଆ ଦିଶିବ, ସେଇଟା କି ସମାଜର କଲ୍ୟାଣ? ସେଟା ତ ଡ୍ୟାମେଜ କଣ୍ଡିସନରେ ଅଛି, ତ ସେଟା ତ ଲାଇଫ ରିସ୍କ ରହୁଛି, ସେଟା ଖୋଲା ହବ ନାହିଁ। ଆଉ ତାର ଡିଟେଲ୍ସ ଆମେ ଲେଖିକି ଜଣେଇଛୁ ସେଠିକୁ, ଆଉ ସେଠୁ ଯଦି ନୂଆ ବିଲ୍ଡିଂ ଆସେ ସେଟା ଭାଙ୍ଗିକି ନୂଆ ବିଲ୍ଡିଂ ତିଆରି ହବ। ତେବେ ଦେଖିବାକୁ ବାକି ରହିଲା ନୂତନ ଭାବରେ ବିଜେପି ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।